ମାନକେ ଯାଇ ଯାଇ ରହିକି ଦେଖାବ ଏଇ ଦିନଟା ଦେଖିବାର ଥିଲା ଆସିଲେ କେମିତି ହେବା ଭିସିର ବିହାଟା ଏମିତି ଆଉ ବି ବହୁତ ଜିନିଷ ଅଛି ଯେମିତିକି ୱାଇଫାଇର ପଇସା ଆମେ ଦଉଛୁ ଇଣ୍ଟରନେଟ୍ ଫିସ୍ ଆମେ 200-300 ଟଙ୍କା ଦଉଛୁ ମେଗାଜିନ୍ ବିନା ଭାଓଲେଣ୍ଟ ଆକ୍ଟିଭିଟିରେ ଆମେ କହିଛୁ କନ୍ଭୋକେସନ୍ ଡେ ହେଇନି ସେତିକି ଆମେ କହିବାର ଆମର ଭୁଲ ହେଇଯାଇଛି ଯୋଉଥିପାଇଁ କି ଆମ ଉପରେ ଆକ୍ସନ୍ ନିଆଯାଇଛି ଆଉ ଓନ୍ଲି 1 ଆୱାର୍ ଭିତରେ ଆମକୁ କୁହାଯାଇଛି ଇନ୍ଷ୍ଟ୍ରକ୍ସନ୍ ଦିଆହେଲା ଯେ ପୁରା ହଷ୍ଟେଲ ଖାଲି କର ଆଉ ଏଇ ଜିନିଷ ଉପରେ ଭାଗ୍ୟ ନ ଲାଗିବ।